ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖୁଛି ବର୍ଷା ବି କମିନି। ସେଇଦିନ ଗୋଟେ ଦିନ କମିଥିଲା, କିନ୍ତୁ କାକୁଡ଼ି ଗଛ ସବୁ ମୋର ନଷ୍ଟ ହେଇଗଲା। ଦେଖନ୍ତୁ ସବୁ ଜାଗା କାକୁଡ଼ି ଗଛ ନଷ୍ଟ ହେଇଗଲା। ଦେଖିବା କ'ଣ ହେଉଛି ଆଗକୁ, ଯଦି ବଞ୍ଚିବ ଭଲ କଥା, ମୁଁ ଆପଣଙ୍କୁ ଜଣେଇବି। କାଲକାଟାରୁ 1000 ମଣ୍ଡା ଫୁଲ ତଳି ମଗେଇଥିଲି। 500 ୟେଲୋ କଲର୍ ଆଉ 500 ରେଡ଼୍ କଲର୍। ଦେଖନ୍ତୁ ତାକୁ ଆକ୍ଚୁଆଲିରେ କହନ୍ତି ଗୋଟେ କଲିକତି ରେଡ଼୍ ଆଉ ଗୋଟେ ହେଉଛି ୟେଲୋ। 1000 ତଳି ମଗେଇଥିଲି, ପୁରା ଲାଇନ୍ ଯାକ ଏଠୁ ପୁରା ସେ ଯାକେ, ପୁଣି ସେଠୁ ଏଇ ଯେଉଁ ପୁଣି ଏଠୁ ଏତିକ ଟୋଟାଲ୍ ସବୁ ଜାଗା ଲଗେଇ ଦେଇଛି। ଭଣ୍ଡା ଗଛ ସବୁ ପୁଣି ମାଙ୍କଡ଼ ଖାଇସାରିଲା ପରେ ପୁଣି ଠିକ୍ ସେ ଭାବରେ ହେଇଛି। ପୁଣି ଭଣ୍ଡା ବି ମଝିରେ ମଝିରେ ସବୁ ଜାଗା ମଣ୍ଡା ଫୁଲ ଲାଗିଛି। ଆଉ ଏମିତି କିଛି ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖୁଛି ବର୍ଷା ବି କମିନି। ସେଇଦିନ ଗୋଟେ ଦିନ କମିଥିଲା, କିନ୍ତୁ କାକୁଡ଼ି ଗଛ ସବୁ ମୋର ନଷ୍ଟ ହେଇଗଲା। ଦେଖନ୍ତୁ ସବୁ ଜାଗା କାକୁଡ଼ି ଗଛ ନଷ୍ଟ ହେଇଗଲା। ଦେଖିବା କ'ଣ ହେଉଛି ଆଗକୁ, ଯଦି ବଞ୍ଚିବ ଭଲ କଥା, ମୁଁ ଆପଣଙ୍କୁ ଜଣେଇବି। କାଲକାଟାରୁ 1000 ମଣ୍ଡା ଫୁଲ ତଳି ମଗେଇଥିଲି। 500 ୟେଲୋ କଲର୍ ଆଉ 500 ରେଡ଼୍ କଲର୍। ଦେଖନ୍ତୁ ତାକୁ ଆକ୍ଚୁଆଲିରେ କହନ୍ତି ଗୋଟେ କଲିକତି ରେଡ଼୍ ଆଉ ଗୋଟେ ହେଉଛି ୟେଲୋ। 1000 ତଳି ମଗେଇଥିଲି, ପୁରା ଲାଇନ୍ ଯାକ ଏଠୁ ପୁରା ସେ ଯାକେ, ପୁଣି ସେଠୁ ଏଇ ଯେଉଁ ପୁଣି ଏଠୁ ଏତିକ ଟୋଟାଲ୍ ସବୁ ଜାଗା ଲଗେଇ ଦେଇଛି। ଭଣ୍ଡା ଗଛ ସବୁ ପୁଣି ମାଙ୍କଡ଼ ଖାଇସାରିଲା ପରେ ପୁଣି ଠିକ୍ ସେ ଭାବରେ ହେଇଛି। ପୁଣି ଭଣ୍ଡା ବି ମଝିରେ ମଝିରେ ସବୁ ଜାଗା ମଣ୍ଡା ଫୁଲ ଲାଗିଛି। ଆଉ ଏମିତି କିଛି ରହିଛି।